ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସରେ। ଆଜି ଆପଣଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା Office of the District Judge, ବୌଦ୍ଧ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ତ ଭ୍ୟାକେନ୍ସି ଉପରେ ଦେଖିବାକୁ ଗଲେ ପ୍ରଥମ ପୋଷ୍ଟ ଆସିଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର ସ୍ୟାଲେରୀ ଅଛି 19,900ରୁ 63,200 ପର୍ଯ୍ୟନ୍ତ ଏବଂ ଟୋଟାଲ୍ ଉପରେ ଭ୍ୟାକେନ୍ସି ଦେଖିବାକୁ ଗଲେ 16 ଗୋଟି ପୋଷ୍ଟ ବାହାରିଛି। ସେହିପରି ଆପଣଙ୍କର ଦ୍ୱିତୀୟରେ ଅଛି ଜୁନିୟର ଟାଇପିଷ୍ଟ ପାଇଁ। ଏହାର ସ୍ୟାଲେରୀ ଦେଖିବାକୁ ଗଲେ 19,900ରୁ 63,200 ପର୍ଯ୍ୟନ୍ତ ଆପଣ ପାଇପାରିବେ ଏବଂ ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଚାରି ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସେହିପରି ଆପଣଙ୍କର ତୃତୀୟରେ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ସ୍ୟାଲେରୀ ଦେଖିବାକୁ ଗଲେ 25,500ରୁ 81,100 ପର୍ଯ୍ୟନ୍ତ ଆପଣ ପର୍ ମନ୍ଥ ପାଇପାରିବେ ଏବଂ ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ତିନି ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଓଭରଅଲ୍ ଆପଣଙ୍କର 23 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହା ଭଲ ଭାବରେ ବୁଝିପାରିବେ। ଏହାର ଏଲିଜିବିଲିଟି କ'ଣ ସବୁ ରହିଛି? ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଖରେ +2 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଥିରେ କି ଆପଣ ଡିସିଏ ହେଉ କିମ୍ବା ପିଜିଡିସିଏ ହେଉ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଜ୍ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣ ଭଲ ଭାବରେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବା ଦରକାର ଏବଂ ଆପଣଙ୍କର ଗୋଟିଏ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣ ଫିଜିକାଲି ଏବଂ ମେଣ୍ଟାଲି ଠିକ୍ ଥିବା ଦରକାର ଏବଂ ଆପଣ ଯଦି ମ୍ୟାରିଡ଼୍ କରିଛନ୍ତି, ତାହେଲେ ଗୋଟିଏରୁ ଅଧିକ ସ୍ପାଉସ୍ ରଖିନଥିବେ। ତାହେଲେ ଯାଇକି ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ଏକ୍ଜାମିନେସନ୍ ଫି କ'ଣ ରହିଛି? ଆପଣଙ୍କୁ 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଆପଣ ଯଦି ଏସ୍ ସି, ଏସ୍ ଟି ହୋଇଥାନ୍ତି, ତାହେଲେ ଏଇଟା ଫ୍ରି ଅଛି। ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବାକୁ ପଡ଼ିବ? ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ସେଇଟାକୁ ଆଟାଚ୍ କରିବେ ଏବଂ all educational certificate, 10 certificate, +2 certificate ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ କପି ସବୁକୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ଏବଂ ଆଉ କ'ଣ କ'ଣ ସବୁ ରହିଛି? ଆପଣଙ୍କଠୁ ରିସେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗ୍ୟାଜେଟ୍ ଅଫିସର ହେଉ, ମେଡ଼ିକାଲରୁ ହେଉ କିମ୍ବା ସରପଞ୍ଚଙ୍କ ଠାରୁ ଆପଣଙ୍କୁ ଆଣିବାକୁ ପଡ଼ିବ ଏବଂ ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଏବଂ 25 ଟଙ୍କାର ଦୁଇଟା ଷ୍ଟାମ୍ପ ମଧ୍ୟ ଲଗେଇଥିବେ। ଏବଂ ଆପଣଙ୍କର ଯଦି ଏସ୍ ସି, ଏସ୍ ଟି, ଏସ୍ ଇ ବି ସି ହୋଇଥାଏ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହୋଇଥାନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଶୋ କରିବାକୁ ପଡ଼ିବ। ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହୋଇଥାନ୍ତି, ତାହେଲେ ଆପଣଙ୍କୁ ସେଇ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଜେରକ୍ସ ଦେବାକୁ ପଡ଼ିବ। ଆପଣଙ୍କର ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି, ତାହାର ଜେରକ୍ସ ଦେବେ ଏବଂ ଆଧାର କାର୍ଡ଼ର ଜେରକ୍ସ ମଧ୍ୟ ଆଟାଚ୍ କରିବେ। ତ ସବୁ ସାର୍ଟିଫିକେଟ୍କୁ ଆଟାଚ୍ କରିକି ଏହାକୁ ସ୍ପିଡ଼୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। ତ ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କର English, arithmetic, general knowledge exam ହେବ। ତାପରେ ଆପଣଙ୍କର ଗୋଟିଏ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ହେବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଭାଇବା ଭଏସ୍ ପାଇଁ ଡକେଇବେ। ଦେଖନ୍ତୁ, ଏଥିରେ ସବୁ ସିଲାବସ୍ ସବୁ ଡିଟେଲ୍ସରେ ଦେଇଛି। ତ ଆପଣ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍କୁ ଭଲ ଭାବରେ ଯାଇକି ପଢ଼ିକି ଏହାକୁ ଆପ୍ଲାଏ କରିବେ। ତ ଏହାର ଲାଷ୍ଟ ଡେଟ୍ କେବେ ରହିଛି? 30/7/2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କେଉଁଠିକି ଆପ୍ଲାଏ କରିବେ? ସିଭିଲ୍ କୋର୍ଟ, ବୌଦ୍ଧ, ପିନ୍କୋଡ଼୍ ପକାଇକି ସ୍ପିଡ଼୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟି, ଯେଉଁଟାକୁ ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ପୋଷ୍ଟ ଆପ୍ଲାଏଡ଼୍ ଫର୍ରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ପକାଇବେ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କ ନାଁ ଲେଖିବେ। ଆପଣ ଅନମ୍ୟାରିଡ଼୍ ଥିଲେ ଫାଦର୍ସ ନେମ୍ ଲେଖିବେ, ମ୍ୟାରିଡ଼୍ ଥିଲେ ହଜବେଣ୍ଡଙ୍କ ନେମ୍ ଲେଖିବେ। ଆପଣଙ୍କ ସେକ୍ସ କ'ଣ ପକାଇବେ, ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ପକାଇବେ, permanent address, present address, date of birth ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ବୋର୍ଡ଼, ୟୁନିଭର୍ସିଟି ଏବଂ କେଉଁ ଇୟର୍ରେ ପାସ୍ କରିଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, ସବୁ ଭଲ ଭାବରେ ଫିଲ୍ଅପ୍ କରିବେ। ଆପଣଙ୍କର କାଷ୍ଟ କ'ଣ, ଏସ୍ ସି, ଏସ୍ ଟି, ଏସ୍ ଇ ବି ସି କିମ୍ବା ଜେନେରାଲ୍ ଯାହା ହେଇଥିବ ଆପଣ ପକାଇବେ। ତାପରେ ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହୋଇଥିଲେ ଆପଣଙ୍କୁ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣଙ୍କ ରିଲିଜିଅନ୍ କ'ଣ, ନ୍ୟାସନାଲିଟି କ'ଣ, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ସବୁ ଭଲ ଭାବରେ ଫିଲ୍ଅପ୍ କରିକି, ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକି, ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।